ଆଜ୍ଞା ନମସ୍କାର, ମୁଇଁ ପ୍ରକାଶ। ଆମେ ଜାଣିଛୁ ଯେନ୍ତା ନବରାତ୍ରି ଆରମ୍ଭ ହେଇଯାଇଛି ଆଇଛନ୍, ମାନେ ଏଇଟା ଲାଷ୍ଟ ଟାଇମ୍ରେ ଆଇଲାନ ପହଞ୍ଚୁ, ମାନେ ଲାଷ୍ଟ ଟାଇମ୍ ହେଇଗଲାନ ନବରାତ୍ରିର। ଆର୍ ଆଜି ମାଙ୍କର ଆମର ଆମେ ଜାଣିଛୁ ଯେନ୍ତା ପଶ୍ଚିମ ଓଡ଼ିଶାର ଗୋଟେ ସବୁ ପରବର ଗୋଟେ ନିଆରା ଢଙ୍ଗ ଥିସି। ତ ଆଜିପୁରରେ ସୋନପୁରରେ ଆଜି ଚାଲିଛେ ମହାବଳି ଯାତ୍ରା, ଯେନ୍ତା ମାଙ୍କର ନେ ମହାବଳି ଆଜି ପଡ଼ିବାକେ ଯାଉଛେ। ଆର୍ ଇଟା ତାମାନେ ଏନ୍ତା ଗୋଟେ ଟାଇମ୍ରେ ପଡ଼୍ସି ଯେନ୍ ତାମାନେ କେହି ଲୋକମାନଙ୍କର ଅଜାଣତରେ ହେସି ଜିନିଷ୍ଟା, ସବୁ ଜିନିଷ୍ ତାମାନେ ସମ୍ପନ୍ନ ହେସି ମାଙ୍କର। ଆର୍ ସେ ମା ସୁରେଶ୍ୱରୀ, ମା ଖମେଶ୍ୱରୀ ହଉ କି ମା ସମଲେଇ ହଉ, ଯିଏ ବି ମାନେ ସମସ୍ତଙ୍କର ତାମାନେ ଆଶିଷରେ ଆଜି ସୋନପୁରରେ ଆମେ ଅଛୁ। ଆପଣମାନେ ଦେଖୁଛନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପଦ୍ମାଳୟ ଭିଡ଼ିଓରେ। ଆଜି ଆମେ ଆପଣଙ୍କୁ ଗୋଟେ ଜାଗାରେ ଦେଖମୁ, ଏଇଟା ଆମେ ସୁରେଶ୍ୱରୀ ମା ସୁରେଶ୍ୱରୀଙ୍କର ମନ୍ଦିର ଗେଟ୍ର ସାମ୍ନାରେ ଅଛୁ। ଆପଣମାନେ ନିଜେ ଦେଖୁଥିବେ, ଏଇଟା ସୁରେଶ୍ୱରୀଙ୍କର ଗେଟ୍ ସାମ୍ନାରେ ଅଛୁ। ମାଙ୍କର ଏଛେନକା ତାମାନେ ଗାଧବାର ଟାଇମ୍, ସେ ତାଙ୍କୁ ସ୍ନାନର ଟାଇମ୍, ତାଙ୍କୁ ନଦୀକେ ନେଇଛନ୍, ତା ସେ ଜାଗାକେ କାହାକେ ଛଡ଼ା ନେଇଯାଇସି। ଆର୍ ସେ ଜାଗା ଏକଦମ ଲୁକାଇତ ହିସାବରେ ଯେନ୍ ତାଙ୍କର ଯେନ୍ ଅଛନ୍, ଯେନ୍ ସେବକ ଯେନ୍ ମାନେ ଅଛନ୍, ସେ ସେବକମାନେ ହିଁ ମାଙ୍କୁ ନେଇକିରି ଯିବେ ନଦୀକେ, ସେମାନଙ୍କୁ ଗୁଧେଇକିରି ସ୍ନାନ କରେଇକିରି ଆଣବେ। ତାପରେ ତାମାନେ ଆମେ ଦେଖାମୁ ଆପଣଙ୍କୁ ମାନଙ୍କୁ ସେ ଯେନ୍ ଆସବାରଟା, କିନ୍ତୁ ସେ ଜାଗାକେ କାହାକେ ସେନେ ଏଲାଉ ନେନ। ଆର୍ ଏଇଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ପରମ୍ପରା ଅଛେ, ଯେନ୍ଟାକି ମହାବଳି ଯାତ୍ରା ଆଜିକେ କେତେ ବରଷରୁ ଆରମ୍ଭ ହେଲାନ ଆମେ ବି ତାମାନେ ନାଇଁ ଜାନି, କିନ୍ତୁ ଏଇଟା ଗୋଟେ ମହାବଳି ଯାତ୍ରା ଆମର ସୋନପୁରରେ ମାନେ ଦଶନ୍ଧି ଧରିକିରି ଏଇ ଜିନିଷ୍ଟା ଚାଲି ଆସୁଛେ। ଆର୍ ଏଇ ଜିନିଷ୍ଟିକେ ଆଜି ଆମେ ପହଞ୍ଚିଛୁ, ଆପଣମାନଙ୍କୁ ପୁରା ଏକଦମ ଟିକନିକ୍ନୁ ଦେଖାମୁ ଆମେ ନିହାତି ଭାବେ। ଆର୍ ଆଜି ମା ଏଛେନକା ଗଲେନ ତାମାନେ ସ୍ନାନ କରବାର୍ ଲାଗି, ଗାଧବାର୍ ଲାଗି ଗଲେନ, ନଦୀକେ ଯାଇଛନ୍, ନଦୀରୁ ଫେରିଲା ପରେ ତାଙ୍କର ମହାବଳି ମାନେ ଆରମ୍ଭ ହେବା। ସେ ଏଇଟା ତାମାନେ ମାଙ୍କର ସ୍ନାନ ସାରିକିରି ଫେରିବାର ଟାଇମ୍ରେ ଆମେ କିଛି ସମୟ ଆପଣମାନଙ୍କୁ ଦେଖେଇ ପାରମୁ। ଆଉ ଏଇଟା ଭୋର ତାମାନେ ହେଇଯିବା, ତାମାନେ ପୁରା ଭୋରରୁ ଭୋରରୁ ଏଇଟା ମହାବଳିଟା ସମ୍ପନ୍ନ ହେସି। ତ ମାଙ୍କର ଏଛେନକା ସ୍ନାନ କରିକି ଯେନ୍ ଗାଧିକିରି ଫେରିବାର ଟାଇମ୍ଟା ଆପଣମାନଙ୍କୁ ନିହାତି ଭାବେ ଦେଖାମୁ ଆମେ। ଆଉ ତାର ଆଗକେ ଯାହା ବି ହେବା ଆମେ ଆପଣମାନଙ୍କୁ ପୁରା ଟିକନିକ୍ ଖବର ଦେଖାମୁ। ଚାଲୁନ୍ ଦେଖମା ସେ ମାଙ୍କର ଆସବାର ଟାଇମ୍ଟା କେନ୍ତା, ତାମାନେ କେନ୍ ପ୍ରକାର ଭକ୍ତମାନଙ୍କର ଯେନ୍ ଅଛନ୍, ଯେନ୍ ପ୍ରକାର ଆସ୍ଥା ଅଛି, ଯେନ୍ ପ୍ରକାର ବିଶ୍ୱାସ ଅଛି ଅଛନ୍ ସୋନପୁରବାସୀଙ୍କର କି ମାନେ ଆମର ପଶ୍ଚିମ ଓଡ଼ିଶାବାସୀଙ୍କର, ସେ ଆସ୍ଥା ଯେନ୍ ଅଛେ ମାଙ୍କର ପ୍ରତି, ସେ ବାହାରିବେ ସ୍ନାନ କରିକିରି ଆସିବେ ଅଛନ୍, ତାଙ୍କର ମହାବଳି ହେବା, ତାପରେ ମାନେ ଆମର ଏଇ ଯେନ୍ ସୋନପୁର ସହରଟାକେ ମାନେ ବୁଲିବେ, ତାଙ୍କର ଭକ୍ତମାନଙ୍କ ସବୁ ସୁଖ ଦୁଃଖକେ ବୁଝିବେ। ଆଉ ସେ ଜିନିଷ୍ଟା ବି ତାଙ୍କର ଯେନ୍ ପରିଭ୍ରମଣ ଅଛେ, ପରିକ୍ରମା ଅଛେ, ସେ ମାନେ ସହରର ସବୁ ଜିନିଷ୍ ଆମେ ଆପଣମାନଙ୍କୁ ଟିକନିକିରି ଦେଖାବାର୍ ଲାଗି ଚେଷ୍ଟା କରୁଛୁ। ତ ଚାଲୁନ୍ ଦେଖମା ଏଛେନ୍ ମାଙ୍କର ଗାଧିକିରି ଆସବାର ଟାଇମ୍ଟାକେ। ତ ଏଛେନକା ଆପଣମାନେ ଦେଖୁଛନ୍ ଏଛେନ୍ ମାଙ୍କର ଆସବାର ସ୍ନାନ କରିକିରି ଯେନ୍ ଗାଧିକିରି ଆସବାର ଟାଇମ୍ ହେଇଗଲାନ, ଗାଧିକିରି ଆସୁଛନ୍ ଏଛେନ୍ ମା, ତାପରେ ଇନୁ ଯିବେ ମନ୍ଦିରକେ ଯିବେ, ତାପରେ ସହରର ପରିକ୍ରମା କରିବେ ଏକଦମ ସବୁ ଭକ୍ତମାନଙ୍କର, ଯେନ୍ମାନେ ଯେନ୍ ଆସ୍ଥା ଅଛି, ଯେନ୍ ମାଙ୍କର ଉପରେ ଯେନ୍ ଆସ୍ଥା ଗୋଟେ ଭରସା ଅଛେ, ଆଜି ପୁରା ଏକଦମ ପୁରା ଟାଉନ୍ ପୁରା ସହର ସବୁ ଗଲିକେ ବୁଲିକିରି ମା ଆସିବେ। ତ ଏଇଟା ଏଛେନକା ମାଙ୍କର ଏଇଟା ଦେଖୁ, ଆପଣମାନେ ଦେଖୁଛନ୍ ମା ଏଛେନକା ଆସୁଛନ୍, ଆଉ ନିହାତି ଭାବେ ପୁରା ଟୋଟାଲ ସହରରେ ସମସ୍ତ ବୁଝିବେ, ସମସ୍ତଙ୍କର ସମସ୍ୟା ବୁଝିବେ। ଆଉ ଏ ଜିନିଷ ଦେଖୁଛନ୍ ଇନେ ତାମାନେ ପୁରା ସହର ପରିକ୍ରମା କରିବେ ଏଛେନକା, ଆଉ ଆମେ ବି ଆପଣମାନଙ୍କୁ ଦେଖାବାକୁ ଯାଉଛୁ, ଆଉ ତାଙ୍କର ପଛା ପଛା ଯିବାକେ ଯାଇକିରି ସମସ୍ତ ସବୁ ଜିନିଷ୍କେ କଭର୍ କରିକି ଦେଖାମୁ ଆପଣଙ୍କୁ। ଚାଲୁନ୍ ଦେଖ
ଆମେ ଦେଖୁଛୁ ଏଛନକା ମାଙ୍କର ତାମାନେ ନଗର ଶହେ ପରିକ୍ରମା ଆର ଟାଇମ୍ ପଳେଇ ଆସିଛେ ଆଉ ସେ ବୁଲୁଛନ୍ ଏଛନ୍ ଆଉ ଏଛନ୍ ଗୋଟେ ଜାଗାରେ ତାମାନେ ଆସିବେ ଏଛନ୍ ମାନେ ଭକ୍ତଙ୍କର ପୁରା ସମାଗମ ଅଛେ ଏଠାନେ ଆଉ ଆପଣ ଦେଖୁଛନ୍ ନିହାତି ଭାବେ ଯେ ଏଠାରେ ବହୁତ ସଂଖ୍ୟାରେ ବହୁତ ମାନେ ଭକ୍ତ ଅଛନ୍ ଏଠାରେ ମାଙ୍କର ତାମାନେ କରୁଣ ତାଙ୍କର ଆଶିଷ ତାଙ୍କର ଆଶୀର୍ବାଦ ପାଇବାର ଲାଗି ଆଉ ଏଠାରେ ସେମାନଙ୍କୁ ମାଙ୍କର ଅପେକ୍ଷାରେ ଅଛନ୍ ସମସ୍ତେ ଯେ ମାଆ ଆସିବେ ଆଜି ଯେହେତୁ ବର୍ଷକୁ ଥରେ ସେମାନେ ଆସୁଛନ୍ ନଗର ପରିକ୍ରମା କରୁଛନ୍ ତ ନିହାତି ଭାବେ ଦେଖୁଛନ୍ ସବୁ ଭକ୍ତଙ୍କର ଆଶା ଅଛି କେମିତି ମାଙ୍କର କରୁଣ ପାଇବା କେମିତି ମାଆଙ୍କର ଆଶୀର୍ବାଦ ପାଇବା ଆଉ ମାଆଙ୍କର ମାନେ ତାମାନେ ଆସିବାର ପୁରା ଏକଦମ ପହଞ୍ଚିବାର ଉପରେ ଅଛନ୍ ଆଛନ୍ ଆଉ ପାଞ୍ଚ ପାଞ୍ଚ ମିନିଟ୍ ନାହିଁ ବହୁତ କମ୍ ସମୟ ଭିତରେ ପହଞ୍ଚିବେ ଆଛନ୍ ଆଉ ଭକ୍ତଙ୍କର ଯେନ୍ ଉତ୍ସାହ ଅଛି ତାଙ୍କର ମନ ଭିତରେ ଯେନ୍ ଉତ୍ସାହ ଅଛେ ସେ ଜିନିଷଟା ଆପଣମାନେ ଦେଖୁଛନ୍ ଆଛନ୍ ଆଉ ମାଆଙ୍କ ଦେଖୁନ୍ ଆପଣମାନେ ନିହାତି ଭାବେ ଦେଖୁଛନ୍ ମାଆଙ୍କର ଯେନ୍ ମାନେ ପହଞ୍ଚିଗଲେ ଅଛନ୍ ଆଉ ଭକ୍ତମାନଙ୍କର ଯେତିକି ଅଛନ୍ ତାଙ୍କର ମନ ଭିତରେ ଯେନ୍ ଗୋଟେ ଆଶା ଯେନ୍ ଗୋଟେ ଯେନ୍ ତାମାନେ ତାଙ୍କର ମନ ଭିତରେ ଯେନ୍ ଗୋଟେ ଆଶା ଅଛି ତାଙ୍କର ମନ ଭିତରେ ଯେନ୍ ଗୋଟେ ମାଆଙ୍କର ପ୍ରତି ଭକ୍ତି ଅଛି ଯେନ୍ ଶ୍ରଦ୍ଧା ଅଛି ସେ ଜିନିଷଟାକେ ଜାହିର କରବାର୍ ଲାଗି ସବୁ ଭକ୍ତ ଅଛି ଦେଖୁଛନ୍ ଆଉ ମାଆଙ୍କର ଖାଲି ବୁଲି ବୁଲିକିରି ପଲେବେ ଆଉ ଆମେ ସବୁ ଜାଗାରେ ମାନେ ଆପଣମାନଙ୍କୁ ଦେଖାମୁ ସବୁ ଜାଗାକେ କଭର୍ କରମୁ କେନ୍ ଯେନ୍ ଯେନ୍ ଜାଗାରେ ବି ମାଆଙ୍କର ତାମାନେ ଭକ୍ତମାନେ ଯେନ୍ତି ବି ଅପେକ୍ଷା କରିଛନ୍ ଯେନ୍ତି ବି ତାକୁ ବାଜିଲେ ତେଜି ପ୍ରବିରାଗରେ ଗୋମା ଦଣ୍ଡେ ତ
देखे आस सोनपुर परिक्रम कर सब जगार भक्त भिड़ अच्छे सब जगार भक्त मैंने माँ को अपेक्षा रही कमी आशीर्वाद पाए करुणा पाए आशीष पाए आचन देखिए तेतली घाट बोल गोटे जगह अच्छे आई जगार ये भक्त मान बहुत मैंने यहाँ अच्छे माँ को अपेक्षा रही माँ के स्वागत करेंगे कमी के मैंने करुणा पाए आशीष पाए जेन से लगे भक्त मान निहाती भावे अपेक्षार अच्छे समस्ते समस्ते चाहते वर्ष को थे गोटे माँ बोलिकी बुले आईसन तमें पूरा सहर परिक्रमा कर समस्त दुख सुख बुझी जाइसन आगे से भक्त मान भक्त मैंने समस्ते अपेक्षा कर माँ को आखन का जस्ट पहुंचे आम माँ को पचे पचे ही हो सब जगार तमें आम देखा लगे चेस्टा करके माँ को परिक्रमा नगर परिक्रमा जेन कर सब जिन सब किसी जिन आम आपति भाव में कवर कर सब जिन देखा लगे चेस्टा कर सब परिक्रमा कलापर जेन कार्यक्रम अच्छे जेन महाबली जेनटा हवा मैंने वर्ष को थे जेन महाबली जेन गोटे हवा से जगार से फमेश्वरी पीठ से से जगह के निहती भाव में सब बुलिक गलापर से महाबली हवा आ महाबली जगह भी आप निहती भाव देखा देखो एचन का माँ का आशा सब सब भक्त मैंने भी आसुच्च माँ का सागे ये उपास करा श्रद्धा अच्छा
সাংসাঙ্গে বুলুজন সমস্ত দেহ পীড়া নাই কি কোশি প্রকার মানে ক্লান্তি অনুভব নাই করি কিন্তু সে মা বছে বছে বুলুজন আবু জিনিস মাংর আসবার টাইম এখানে মাংর মা আসুছেন এখন আপনার নিহতিভাবে দেখি পুবে যে ভক্ত মানে অছেন মাংর সাংে সে নিহতিভাবে তাঁর মাংর সাংে সাংে আসুছেন আনে যে অপেক্ষার অছেন সে তাঁর আশা বি তাঁর উৎকণ্ঠা বি অছে তাঁর মন ভিতরে যে মা কেতলে আসবে আর আমার দর্শন দেবে আমার টিকি আশীর্বাদ করবে আর আমার সুখ দুঃখ বুঝবে বলিকি আসুন সব জিনিসকে আমি আপনার দেখাবার লাগে পুরো চেষ্টা করব। Hold that.
Thank you.
Thank you.
ଆପଣ ତ ନିଅ।